ହାଏ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ମୋର ଫେଭରାଇଟ୍ ଡିଶ୍ ସେୟାର କରିବି, ଯେଉଁଟାକି ମୋର ଅତି ପ୍ରିୟ ଚିକେନ୍ ଭଜା। ଆପଣମାନେ କେବେ ଚିକେନ୍ ଭଜା ଖାଇଛନ୍ତି? ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ଚିକେନ୍ ଭଜା ରେସିପି। ସେଥିପାଇଁ ମୁଁ ଚିକେନ୍କୁ ଧୋଇ ଧାଇ ରେଡ଼ି କରିନେଇଛି। ଆଉ ଏଇଠି ଦେଇଦେଉଛି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ। बस हाँ पड़ा जीना तेरे बिन। ଏଇଠି ମୁଁ ନେଇଛି ଗୋଟେ ବଡ଼ ଫାଳ ଲେମ୍ବୁ। ଏହାକୁ ଗନ୍ଧରାଜ ଲେମ୍ବୁ ବୋଲି କୁହାଯାଏ। ଏହାର ବାସ୍ନା ବହୁତ ଭଲ ଆଉ ସ୍ୱାଦ ବି ପୁରା ଅଲଗା। ଏହି ରେସିପିର ଅସଲ ସ୍ୱାଦ ଆଣିବ ଏହି ଲେମ୍ବୁ। ସେଥିପାଇଁ ଏ ଲେମ୍ବୁ ଫାଳକୁ ମୁଁ ପୁରା ଚିପୁଡ଼ି ନେବି। ଆପଣ ଏ ଲେମ୍ବୁକୁ ଜମା ସ୍କିପ୍ କରିବେନି। ଏହି ଗନ୍ଧରାଜ ଲେମ୍ବୁ ମାର୍କେଟରେ ସବୁବେଳେ ମିଳେ ନାହିଁ। ମୋତେ ଯେହେତୁ ମିଳିଲା, ମୁଁ ଭାବିଲି ଏ ରେସିପିଟି ବନେଇବାକୁ। जाने दिन तुझ बिन कैसे। ଏବେ ମୁଁ ରେଡ଼ି କରିନେବି ଚିକେନ୍ ପାଇଁ ମସଲା। ସେଥିପାଇଁ ଦେଖନ୍ତୁ, ଏଠି ଅଦା, ରସୁଣ, ପିଆଜ, ଜିରା, ଧଣିଆ, ଗୋଲମରିଚ ଆଉ ପାନ ମଧୁରୀ ମୁଁ ଦେଇଦେଇଛି। जैसे फूल को भंवरे। ଆଉ ନେଇଛି ଧଣିଆ ପତ୍ର। ଏଇ ରେସିପିରେ ଧଣିଆ ପତ୍ର ମସଲାରେ ନିହାତି ଦରକାର। ସେଥିପାଇଁ ଧଣିଆ ପତ୍ର ଟିକେ ଅଧିକ କ୍ୱାଣ୍ଟିଟିରେ ଦେବି। ମସଲାକୁ ପେଷ୍ଟ କରିନେବି। ଆପଣ ଚାହିଁଲେ ଏଇ ମସଲାରେ କଞ୍ଚା ଲଙ୍କା ବି ବ୍ୟବହାର କରିପାରିବେ। ମୁଁ ଯେହେତୁ ରାଗ ଖାଉନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ବ୍ୟବହାର କରୁନି। ଏବେ ମୁଁ ମାଂସକୁ ଭଲ ଭାବେ ଗୋଳେଇ ଘୋଡ଼େଇ ଘଣ୍ଟାଟେ ପାଇଁ ରଖିଦେବି। ଯଦି ଆପଣଙ୍କ ପାଖରେ ସମୟ ନଥାଏ, ତାହେଲେ ଅଧଘଣ୍ଟା ବି ଘୋଡ଼େଇ ରଖିପାରିବେ। ଏମିତି ମେରିନେସନ୍ କରି ମାଂସକୁ ରଖିଲେ କିଛି ସମୟ ପାଇଁ ତା'ର ସ୍ୱାଦ ଟିକେ ଅଧିକ ଭଲ ଲାଗିଥାଏ, ସେଥିପାଇଁ। ଏଇଠି ମୁଁ କଢ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି ଆଉ ଦେଇଛି ଗୋଟା ଗରମ ମସଲା। ଏହାକୁ ତେଲରେ ଭଲସେ ଫୁଟେଇ ନେବି ଆଉ ମେରିନେସନ୍ କରାହେଇ ରଖା ହେଇଥିବା ମାଂସକୁ ଏଇଠି ମୁଁ ଦେଇଦେବି। ଆଉ ଭଲ ଭାବରେ ଗୋଳେଇ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି 7ରୁ 8 ମିନିଟ୍ ମୁଁ ମାଂସକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବି। ଏବେ ମୁଁ ଚିକେନକୁ ଘୋଡ଼େଇବାର 6-7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ମୁଁ ମାଂସକୁ 8-10 ମିନିଟ୍ ଖାଲି କଷିବି। ପୁରା ଦାଗ ଲଗା କରି କଷିବି, ଯେମିତି ମାଂସଟି ଭଲରେ ଭାଜି ହେଇଯିବ ଆଉ ସିଝି ବି ଯିବ। ଆଉ ଲାଷ୍ଟରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇ ମୁଁ ରେଡ଼ି କରିନେବି ମାଂସ ଭଜା। ବାସ୍, ଏଇଠି ମୁଁ ରେଡ଼ି କରିନେଉଛି ମୋର ଲଞ୍ଚ ଥାଳି, ଯାହାକି ଅଛି ରାଇସ୍ ସହିତ ଡାଲ ଫ୍ରାଏ ଆଉ ଚିକେନ୍ ଭଜାକୁ କଟା ପିଆଜ। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।